ଆଉ କ'ଣ ସବୁ ଖାଉଛ? ସଜନା ଛୁଇଁ ତରକାରୀ, ମାଛ ଭଜା, ଆଉ ପିଆଜ, ଲଙ୍କା, ଏଇଟା ଆମର ଗୋଟେ ଚିଙ୍ଗୁଡ଼ି ଛେଚା ହେଇନି ଆଜି। ଇଏ ଆମର ହେଲା ଛୋଟ ଆଳୁ ପିଆଜ, ନାଲି ଆଳୁ, ଏଇଟା ହେଲା ନାଲି ଆଳୁର ଭର୍ତ୍ତା ହେଲା, ନାଲି ଆଳୁ ପିଆଜ ଆଉ କଞ୍ଚା ଲଙ୍କାର ଭର୍ତ୍ତା, ପୋଡ଼ା ଆଳୁ। ଏଇଠି ମୋ ଗୋଡ଼ ପାଖରେ ପଡ଼ିଲା ଜିତ, ପୁରା ଆଇଛି, ପୁରା ଖେଳୁଛି। ଆଉ ଆଜି ତ କେହି ନାହାନ୍ତି, ସୁଯୋଗ ପାଇଛି ଆଉ। ମାଛ ହେଇଗଲା, ଆଦିହ କାଟିଦିଅ। ହଉ କାଟିଦିଅ ଆଉ। ଆସ, ତମର ବଢ଼ା ହେଇଗଲା, ଖାଇବ। ଆସିଛ? ଆଉ କ'ଣ ସବୁ ଖାଉଛ? ସଜନା ଛୁଇଁ ତରକାରୀ, ମାଛ ଭଜା, ଆଉ ପିଆଜ, ଲଙ୍କା, ଏଇଟା ଆମର ଗୋଟେ ଚିଙ୍ଗୁଡ଼ି ଛେଚା ହେଇନି ଆଜି। ଇଏ ଆମର ହେଲା ଛୋଟ ଆଳୁ ପିଆଜ, ନାଲି ଆଳୁ, ଏଇଟା ହେଲା ନାଲି ଆଳୁର ଭର୍ତ୍ତା ହେଲା, ନାଲି ଆଳୁ ପିଆଜ ଆଉ କଞ୍ଚା ଲଙ୍କାର ଭର୍ତ୍ତା, ପୋଡ଼ା ଆଳୁ। ଏଇଠି ମୋ ଗୋଡ଼ ପାଖରେ ପଡ଼ିଲା ଜିତ, ପୁରା ଆଇଛି, ପୁରା ଖେଳୁଛି। ଆଉ ଆଜି ତ କେହି ନାହାନ୍ତି, ସୁଯୋଗ ପାଇଛି ଆଉ। ଟିକେ ଖାଇକି ମୋତେ କୁହ, ସେ ମାଛ ଭଜା ସଜନା ଛୁଇଁ ସବୁ କେମିତି ହେଇଛି? ଚୁଙ୍ଗୁଡ଼ି ଛେଚାଟା ଆଗ ଦହି, ଘର ଦହି ବା ଚୁଙ୍ଗୁଡ଼ି ଛେଚା ଖା। ଯଦି ଲୁଣ ନ ହେଇଛି, ସାଇଡ଼ରେ ଲୁଣ ଦିଆହେଇଛି, ପକେଇ ଖାଇବ। ହଉ ଖାଅ। ହଁ, ଆମକୁ ଭୋକ ଲାଗିଲାଣି, ତମେ ଖାଅ। ଚିଙ୍ଗୁଡ଼ି ଛେଚାଟା କେମିତି ଲାଗୁଛି ପଖାଳ ସହିତ? ସେଇଟା ତ ଭଲ ଲାଗେ, ତା ବାସ୍ନା ଅଲଗା ଆଉ। ଆଉ ତରକାରୀଟା, ତମେ କେବେ ପଖାଳ ସହିତ ଖାଅ ନା ତରକାରୀ, ଆଜି ହେଇଛି ବୋଲି ଦେଇଦେଲି ଆଉ। ଆଉ ମାଛ ଭଜା, ହେଲେ ପିଲା ଆସିଲେଣି ପଡ଼ିଆକୁ, ଦେଖିଲେ କେଡ଼େ ଛୋଟ ଛୁଆ ନା, ଶୋଇକି ଆସିଛି ପାଠ ପଢ଼ିବାକୁ। ନମସ୍କାର, ଜଷ୍ଟଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଖାଉଛନ୍ତି ପଖାଳ ଭାତ। ହଉ ଖାଅ। ଆଉ ତୁ ଟିକେ ଖେଳୁଛୁ, ଧୀରେ ଖେଳେ, କାଚରେ ବାଜିବ। ହଁ, ବଲ୍ଟାକୁ ଧରିକି ପଳେଇଯାଇଛି ଆଉ, କେତେବେଳେ ନୁଚେକି ଧରି ପଳେଇଯାଇଛି ବଲ୍ଟାକୁ, ଖେଳିବ ଏଇଠି ଆଉ। ଲାଗିବୁନି, ଧୀରେକି ରଖିବୁ। ହଉ ଭାଉଜ, ଆମର ଭାତ ପଡ଼ ଖାଇବା। ଭୋକ ମାନେ ପ୍ରବଳ, ଗୋଟେ ଲୋକ ପାଇଁ ଜଗି ଜଗି ବଇଛୁ, ଆସୁଛୁ ଘଣ୍ଟାଏ କାଳ ହେଲାଣି। ମାଛ ଭଜାଟା କେମିତି ଅଛି? ଏଇଟା ଆମର ଚୁଲିରେ ଆଜି ଭଜା ହେଇଛି। ଖାଅ, ଟେଷ୍ଟି। ହଉ, ସବୁଦିନ ଗୋଟେ ଗରମ ଖାଇ ଖାଇକି ହେଲାଣି, ଆଜି ଗୋଟେ ଶୀତ ଦିନରେ ଶୀତ ପଖାଳ ଆଉ।
ତାଙ୍କର ଭାଇ ଫୋନ୍ କରିଥିବେ ଭାଇ ଅପେକ୍ଷା ପଛରେ ଆମର ସବୁ ଜିନିଷ ଟେଷ୍ଟ ଅଛି ତାହେଲେ ନା ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ଖାଉ ଯାଅ ହଉ।